ଗିବଲି ଏଆଇ ଟୁଲ୍ ବାସ୍ତବିକ ନା ନକଲି? ଜଲ୍ଦି ଏ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣ ବି ପଶିଯିବେ। ଗିବଲି ଏଆଇ ଟୁଲ୍ ଏକ ବାସ୍ତବିକ ଫିଚର ବିଶେଷତା, ଯାହା ଓପେନ୍ ଏଆଇର ଚାଟ୍ ଜିପିଟିରେ ଅନ୍ତର୍ଭୁକ୍ତ ଅଟେ। ଏହାଦ୍ୱାରା ଷ୍ଟୁଡ଼ିଓ ଗିବଲି ଶୈଳୀର ଛବିଗୁଡ଼ିକ ତିଆରି କରିହେବ। ବିଶ୍ୱର ଅନେକ ଉପଯୋଗକର୍ତ୍ତା ଏହି ଟୁଲ୍ ବ୍ୟବହାର କରି ଗିବଲି ଅନୁପ୍ରେରିତ କଳାକୃତି ତିଆରି କରୁଛନ୍ତି ଏବଂ ଏହା ବହୁତ ଜଣାଶୁଣା ହୋଇଛି। ଗିବଲିର ଶୈଳୀରେ ଛବି କିପରି ବନେଇ ପାରିବେ? ଆପଣ ଏକ ଫଟୋ ଅପଲୋଡ଼ କରିପାରିବେ ଏବଂ "Turn this into Ghibli style studio" ପ୍ରମାଣର ପ୍ରମ୍ପ୍ଟ ଦେଇପାରିବେ। ଏହା ଛବି ତିଆରି କରିବାରେ ସାଧାରଣତଃ 30-40 ସେକେଣ୍ଡ ନେଇଥାଏ। ଗିବଲି ଏଆଇର ଗୋପନୀୟତା ନିୟମ ଏବଂ ଚିନ୍ତାବଳୀ। କିଛି ଗୋପନୀୟତା ଓ ସୁରକ୍ଷା ଚିନ୍ତା ଦେଖି ଆନ୍ଦୋଳନକାରୀମାନେ ଓପେନ୍ ଏଆଇର ପର୍ସନାଲ ଫଟୋ ଟ୍ରେନିଂ ଡାଟା ଭାବରେ ବ୍ୟବହାର କରୁଥିବା ବୋଲି ଅନୁମାନ କରୁଛନ୍ତି। ଏହି କିଛି ସୁରକ୍ଷା ସଳହା ଅନୁସରଣ କରନ୍ତୁ। ସେନ୍ସିଟିଭ୍ ଫଟୋ ଅପଲୋଡ଼ କରନ୍ତୁ ନାହିଁ। ହାଇ ରେଜୁଲେସନ୍ ଛବିଗୁଡ଼ିକ ସାମାଜିକ ମାଧ୍ୟମରେ ସେୟାର କରିବାକୁ ରଖିଦିଅନ୍ତୁ। ଆପ୍ ବ୍ୟବହାର କରିବା ପୂର୍ବରୁ ଏହି ଆପ୍ ପରମିସନରେ ଆଲୋଚନା କରନ୍ତୁ। ଏଆଇ ଜେନେରେଟେଡ୍ ଆର୍ଟ ଉପରେ ନୈତିକ ଚିନ୍ତାବଳୀ। ଏହି ଷ୍ଟୁଡ଼ିଓ ଗିବଲିର ଶୈଳୀ ବ୍ୟବହାର କରି ଏଆଇ ଜେନେରେଟ୍ ଆର୍ଟ ତିଆରି କରିବା ଉପରେ ଅନେକ ଚର୍ଚ୍ଚା ଚାଲିଛି। କିଛି ଲୋକ କହୁଛନ୍ତି ଯେ ଏହା ମୂଳ କଳାକାରଙ୍କୁ ଅପମୂଲ୍ୟବାନ କରୁଛି, ଯେଉଁଠି ଅନ୍ୟମାନେ ବୁଝିଯାଇଛନ୍ତି ଯେ ଏହା ଏକ ନୂଆ କଳା ଉପଦାନ କରିପାରେ। ନିଷ୍କର୍ଷ: ଗିବଲି ଏଆଇ ଟୁଲ୍ ଏକ ବାସ୍ତବିକ ଏବଂ ଲିଜିଟ୍ ଉପାୟ ଅଟେ, ଯାହା ଚାଟ୍ ଜିପିଟିରେ ଉପଲବ୍ଧ, କିନ୍ତୁ ଗୋପନୀୟତା ଓ ନୈତିକ ଦିଗରେ ସତର୍କ ରହିବା ଆବଶ୍ୟକ।